ସମ୍ବଲପୁରର ଆଉ ଆମେ ଦେଖିପାରୁଥିବା ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ଗିରିରାଜ ସିଂ ଆସିକି ପହଞ୍ଚିବେ ଆଉ କିଛି ସମୟ ବ୍ୟବଧାନରେ ଗିରିରାଜ ସିଂ ଆସିକି ପହଞ୍ଚିବେ ଏବଂ ଗିରିରାଜ ସିଂ ଯେତେବେଳେ ପହଞ୍ଚିବେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ଭବ୍ୟ ସ୍ୱାଗତ କରାଯାଇକି ବର୍ତ୍ତମାନ ଏଇଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନଠାରୁ ଆରମ୍ଭ କରିକି ଫୋର୍ସ ମୁତୟନ କରାଯାଇଛି କାହିଁକି ନା ଏ ଜାଗା ହେଉଛି ମୋଷ୍ଟ ସେନ୍ସିଟିଭ ପଏଣ୍ଟ ବୋଲି କୁହାଯାଏ ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଛି ସମୟ ଭିତରେ ଗିରିରାଜ ସିଂ ପହଞ୍ଚିବେ ଏଠି ଏବଂ ଯଦି କହିବା ଏଇଟା ମୋଷ୍ଟ ସେନ୍ସିଟିଭ ପଏଣ୍ଟ ବୋଲି ବି ମଧ୍ୟ କୁହାଯାଏ ଏବଂ ଏଇଠୁ ନିର୍ବାଚନ ଆରମ୍ଭ ହେବ ଆଉ ହାତ ଗଣତି ଦିନ ରହିଛି କେମିତି ଦେଖୁଛନ୍ତି ନିର୍ବାଚନକୁ ଆଉ ଏଇ ଯେଉଁ ମାରାଥନ୍ ପ୍ରଚାର ଆଉ ଯେଉଁମାନେ ବି ଆସୁଛନ୍ତି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି ଆପଣଙ୍କ ନେତା ଜୟ ସିଆରାମ ଆପଣ ଦେଖିଛନ୍ତି ସମ୍ବଲପୁରର ପ୍ରାୟ ସବୁ ଅଞ୍ଚଳରେ ଆମର ପ୍ରଚାର ଶେଷ ହେଇଯାଇଛେ ଆଜି ଗିରିରାଜ ସିଂ ଯିଏ ସଂଯୋଗ ଥିଲା ଆଜି ଆଜି ପହଞ୍ଚିଛନ୍ କାଲି ରାତି ଆଜି ଜାଗାରେ ଗୋଟେ ଆମର ପ୍ରଚାର ହେଇନଥିଲା ଆଜି ଜାଗାରେ ଆମେ ପ୍ରଚାର ଆରମ୍ଭ କରିଛୁ ଆଉ କିଛି ସେନ୍ସିଟିଭ୍ ନେଉ ସମସ୍ତଙ୍କର ମନଙ୍କର ଭିତରେ ଭାଇଚାରା ଅଛେ ଆରାମସେ ସୁଖର ରୂପେ ଶାନ୍ତି ହିସାବରେ ସବୁ କାର୍ଯ୍ୟକ୍ରମଟେ ପୁରା ହେବା ଏ ଅଞ୍ଚଳର ଲୋକମାନଙ୍କର ଯେନ୍ ବାରମ୍ବାର ଗୋଟେ ଅଭିଯୋଗ ହେଉଛେ କି ଲୋକମାନଙ୍କ ଭିତରେ ରହୁଛେ ବୋଲିକିରି ଯଦି ସମସ୍ତେ ସହଯୋଗ କରିବେ ହିସାବ ବି ଦୂର ହେଇଯିବା ଆଜି ତତେ ସୁନ୍ଦର ଭାବେ ଆଜି ପ୍ରଶାସନଟେ ହେବା ନିର୍ବାଚନକେ ଆଉ ହାତଗନ୍ତି ଦିନ ଅଛେ ଆଉ ହାତଗନ୍ତି ଦିନ ଭିତରେ ଜୋରଦାର ରହିଛେ ପ୍ରଚାର ପ୍ରସାର ବିଭିନ୍ନ ଦଳମାନଙ୍କର ଭିତରେ ବି ପ୍ରଚାର ପ୍ରସାର ଜୋରଦାର ରହିଥିବା ବେଳକେ ଗତକାଲି ଅମିତ ଶାହା ବି ଆସିଥିଲେ ସିଧାସଳଖ ଭାବରେ ଯଦି କହିମା ଷ୍ଟେଜ୍ ଉପରୁ ଟାର୍ଗେଟ୍ ବି କରିଥିଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଥିଲେ ଆଉ ଆଜି କ'ଣ ରହିଛି ଏଇ ଜାଗାରୁ ଯେତେବେଳେ ଗିରିରାଜ ସିଂ ବାହାରିକି ଯିବେ ଏବଂ ଗୋଟେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ତାଙ୍କର ଚାରିଟା କାର୍ଯ୍ୟକ୍ରମ ଆଜି ରହିଛେ ଆଉ ଟାର୍ଗେଟ୍ କରିବାର କିଛି କିଛି କଥା ନାହିଁ ଆପଣ ଜାଣିଛନ୍ ରାଜ୍ୟ ସରକାର 24 ବର୍ଷ ହେଇଗଲା ଲୋକମାନେ ଅସନ୍ତୁଷ୍ଟ ହେଇଯାଇଛନ୍ ଲୋକମାନଙ୍କର ଗୋଟେ ଗଲତ ଧାରଣା ହେଇଯାଇଛେ ପାଣ୍ଡିଆନ ଉପରେ ତ ସେ ଯେନ୍ କେନ୍ଦ୍ରୀୟ ନେତୃତ୍ୱ ଆସିକରି ସେମାନେ ଜଜ୍ କରି ତାଙ୍କର ଯେନ୍ କଥା କହିବାର କଥା କହୁଛନ୍ ବାକି ମାରାଥନ ପ୍ରଚାର ଚାଲିଛେ ଆଜି ଆପଣ ଜାଣିଛନ୍ ଚାରିଟା କାର୍ଯ୍ୟକ୍ରମ ଗିରିରାଜ ସିଂଙ୍କର ରହିଛେ ବର୍ତ୍ତମାନ ଗୋଟେ ପଦଯାତ୍ରା ଅଛେ 12 ବଜେ ଆମର କ୍ଷେତ୍ରାଜପୁରରେ ଗୋଟେ ତାର ଭୋଜପୁରୀ ପୂର୍ବାଞ୍ଚଳର ଲୋକମାନଙ୍କ ସାଙ୍ଗେ ଗୋଟେ ବୈଠକଟେ ଅଛେ ମିଟିଂ ଅଛେ ସନ୍ଧ୍ୟା 5:30 ବଜେ ହୀରାକୁଦରେ ଗୋଟେ ମିଟିଂ ଅଛେ 7 ବଜେ ଗୋଟେ ଫେର ଥରେ ଗୋଟେ ମିଟିଂଟେ ବୁର୍ଲାରେ ଅଛେ ନିହାତି ଭାବରେ ଯାହା ଦେଖୁଥିଲେ ଇତିଶ୍ରୀ ଗିରିରାଜ ସିଂଙ୍କର ପ୍ରୋଗ୍ରାମ ରହିଛି ଏବଂ ଯେଉଁ ରହିଛି ଏଇ ଜାଗାରୁ ସେ ଆରମ୍ଭ କରିବେ 3ଟି କାର୍ଯ୍ୟକ୍ରମ ରହିଛି ମାରାଥନ୍ ପ୍ରଚାର ରହିଛି ମାରାଥନ୍ ପ୍ରଚାର ରହିଥିବା ବେଳେ ବର୍ତ୍ତମାନ ଦେଖିପାରୁଥିବେ ମୁଁ କ୍ୟାମେରା ପର୍ସନ ବାଦଲକୁ କହିବି ଟିକେ ସୁରକ୍ଷା ବ୍ୟବସ୍ଥା ଉପରେ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ରହିଛି ସମ୍ବଲପୁରୀ ବାଜାର ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାରର ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଗତକାଲି ଯେତେବେଳେ ଅମିତ ଶାହା ଆସିଥିଲେ ଅମିତ ଶାହା ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ ସେହି ସମୟରୁ ହିଁ ଜଣାପଡ଼ିଯାଇଥିଲା କି ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନର ହାୱା ପରିବର୍ତ୍ତନର ମାହୋଲ ଲୋକଙ୍କ ଭିତରେ ରହିଥିଲା ଆଉ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।